सो जय जगन्नाथ साଙ୍ଗମାନେ आई होप ଆପଣମାନେ ଭଲରେ ଥିବେ। ତ ଆସନ୍ତୁ ଜାଣିବା ଏକ ନୂଆ ଆପ୍ଲିକେସନ ବିଷୟରେ। ଆପ୍ଲିକେସନର ନାଁଟି ହେଉଛି ଟ୍ରେଡ୍‌ଗୋ। ଏଇଟା ପ୍ଲେ ଷ୍ଟୋରର ଆପ୍ଲିକେସନ। ଏଇ ଆପ୍ଲିକେସନରେ ଆପଣମାନେ ମୋବାଇଲ ଡିଟିଏଚ୍ ରିଚାର୍ଜ କରିପାରିବେ। ତ ଏଇ ରିଚାର୍ଜ କରି ଆପଣ ଏଥିରେ କିଛି କିଛି ପଇସା ଆପଣଙ୍କର ବଞ୍ଚେଇ ପାରିବେ। ଯେମିତି ଆପଣ ଫୋନ୍ ପେ ବ୍ୟବହାର କରୁଛନ୍ତି, ଫୋନ୍ ପେ ଦ୍ୱାରା ଆପଣ ରିଚାର୍ଜ କରୁଛନ୍ତି। ଫୋନ୍ ପେରେ ରିଚାର୍ଜ କରିବା ଦ୍ୱାରା ଆପଣଙ୍କୁ ତ ସେମିତି କିଛି ପ୍ରଫିଟ୍ ମିଳୁନଥିବ। ଆପଣଙ୍କ ଅଯଥା ପୁଣି 2ରୁ 3 ଟଙ୍କା ଅଧିକ ଆପଣ ବି ସେଥିରେ ଟ୍ୟାକ୍ସ ବାବଦରେ ନେଇଯାଉଛି ସେ। ତ ଏଇ ଆପ୍ଲିକେସନରେ ଆପଣ ରିଚାର୍ଜ କଲେ ଆପଣଙ୍କର ତ କିଛି ପଇସା ଅଧିକ ଯିବନି, ଓଲଟା ପୁଣି କମିବ। ଆପଣଙ୍କୁ କିଛି 2ରୁ 3 ଟଙ୍କା ପ୍ରତି ରିଚାର୍ଜରେ, ପ୍ରତି ଟ୍ରାଞ୍ଜାକ୍ସନ୍ ରିଚାର୍ଜ ଯେତେଟା ବି କରିବେ ଆପଣମାନେ, ତାଦେହରୁ କିଛି କିଛି ପଇସା ଆପଣ ବଞ୍ଚେଇ ପାରିବେ, ସେଭିଙ୍ଗସ୍ କରିକି ରହିପାରିବେ। ଏଇ ଆପ୍ଲିକେସନରେ ରହିବ, ସେଇଟା ନେକ୍ସଟ ଯେବେ ରିଚାର୍ଜ କରିବେ ତା ଦେହରୁ ସେଇଟା ଡିଡକ୍ଟ ହେଇକି ଦୁଇଟା ଜାଗାର ପଇସା ଧର ସପୋଜ ଆପଣ 350 ରିଚାର୍ଜ କରୁଛନ୍ତି ପର୍ ମନ୍ଥ, ତ ତାର 350ରୁ ୟା ଦେହରେ ସପୋଜ ମୋର ଏଇନା 7.58 ଅଛି, ସେ 350 ନ ଲାଗି ଆପଣଙ୍କୁ 7 ଟଙ୍କା ମାଇନସ୍ ହେବ, ତା ବାଦ ପୁଣି 3 ଟଙ୍କା ମାଇନସ୍ ହେଇ ଆପଣଙ୍କର ରିଚାର୍ଜଟା ସକ୍ସେସଫୁଲ୍ ହେଇପାରିବ। ତ ଏଇ ଆପ୍ଲିକେସନରେ ଆପଣମାନେ କିଛିଟା ପଇସା ବଞ୍ଚେଇ ପାରିବେ। ମୋବାଇଲ ରିଚାର୍ଜ, ଡିଟିଏଚ୍ ରିଚାର୍ଜ, ଇଲେକ୍ଟ୍ରିକ୍ ବିଲ୍, ଫାଷ୍ଟାଗ, ଗ୍ୟାସ୍ ବିଲ୍ ସବୁକିଛି ୟା ଦେହରୁ ଦେଇପାରିବେ। ସେଥିରେ ସାଇନ୍ ଅପ୍ କରିବେ। ପ୍ରଥମେ ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିଦେବେ, KYC କମ୍ପ୍ଲିଟ୍ କରିଦେବେ। KYC ପାଇଁ ନର୍ମାଲ୍ ଆଧାର କାର୍ଡ଼ ମାଗିପାରେ, ତ ସେମିତି ଗ୍ୟାରେଣ୍ଟି ନାହିଁ କ'ଣ ମାଗୁଛି। ମୁଁ ତ ବହୁତ ଦିନ ଆଗରୁ ଚଲାଉଛି, ତୋର ମୋର ବି ଏତେ ମୁଣ୍ଡରେ ନାହିଁ। ଆଧାର କାର୍ଡ଼ ହିଁ ମାଗୁଥାଇପାରେ। KYC କରିଦେବେ। KYC କରିସାରିଲା ପରେ ଏଥିରେ ଆଡ଼୍ ମନି କରିବେ UPI ଥ୍ରୋରୁ। ନର୍ମାଲ୍ 10 ଟଙ୍କାରୁ 5,000 ଭିତରେ ୟା ଦେହରେ ପଇସା ଆଡ଼୍ ହେଇଯାଉଛି। ଅତି ସହଜରେ UPIରୁ ରିଡାଇରେକ୍ଟିଂ କରିଦେବେ ଫୋନ୍ ପେ, ଗୁଗଲ୍ ପେ, ଆପଣ ଯାହା ବି ୟୁଜ୍ କରୁଛନ୍ତି ସେଥିରେ ପଇସା ଆଡ଼୍ କରିପାରିବେ। ଆଡ଼୍ କରି ରିଚାର୍ଜ କରିପାରିବେ। ରିଚାର୍ଜ କରି ଆପଣ ଭଲ ଭଲ ଇନକମ୍ ଏଥିରୁ କରିପାରିବେ। ତ ଆପଣ ଯଦି ଏଇ ଆପ୍ଲିକେସନ୍ ଟିକେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ମୋ ଡେସ୍କ୍ରିପସନ୍‌ରେ ଲିଙ୍କ୍ ଅଛି, ସେଥିରେ ଯାଇକି ଡାଉନଲୋଡ଼୍ କରନ୍ତୁ। ଆଉ ମୋ ଚ୍ୟାନେଲ୍‌କୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଏମିତି ଏକ ଏର୍ଣ୍ଣିଂ ଭିଡ଼ିଓ ନୂଆ ଏକ ଆପ୍ଲିକେସନ୍ ସହ। ରହୁଛି।